ଆପଣ ଚିହ୍ନିଛନ୍ତି କି ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କୁ, ପ୍ରଫୁଲ୍ଲ ସାର୍ଙ୍କୁ? ଆଉ ଯାହାଙ୍କର ପ୍ରଶିକ୍ଷଣ କାରଣରୁ ସାରା ରାଜ୍ୟରେ ବୀର ହରିକୃଷ୍ଣପୁର ହାଇସ୍କୁଲର ଭଲିବଲ୍ ଟିମ୍ ଚାମ୍ପିୟନ୍ ହେଉଥିଲା ସେହି କ୍ରୀଡ଼ା ଶିକ୍ଷକଙ୍କୁ ଯଦି ତେବେ ବି ଚିହ୍ନି ପାରୁନାହାନ୍ତି ତେବେ ଗଛ ସାର୍ କହିଦେଲେ ଆପଣ ନିଶ୍ଚୟ ଚିହ୍ନିଯିବେ ତାଙ୍କୁ। ଅବସର ନେବାର ପ୍ରାୟ 8 ବର୍ଷ ପରେ ବି ସେ କର୍ମଠ। ମହାପ୍ରଭୁଙ୍କୁ ଫୁଲ ତୁଳସୀ ନିୟମିତ ଯୋଗାଇବାରେ ଓ ମଞ୍ଜିରୁ ନିଜ ହାତରେ ଉତାରିଥିବା ଗଛଙ୍କୁ ରାସ୍ତା କଡ଼ାରେ ଲଗାଇବାରେ ତାଙ୍କର ଆନନ୍ଦ। ସଖା ଓ ସାହି ଭାଇ ସମେତ ବହୁ ସଂଗଠନର ଯୁବ ସ୍ୱେଚ୍ଛାସେବୀଙ୍କ ନିମନ୍ତେ ସେ ପ୍ରେରଣା ଓ ମାର୍ଗଦର୍ଶକ। ଗଛ ମଣିଷ ପ୍ରଫୁଲ୍ଲ ସାର୍ଙ୍କ ସମ୍ପର୍କରେ ଇନ୍ସପାୟାରିଂ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ଏହି ଭିଡିଓର ଉପସ୍ଥାପନା ଦୃଷ୍ଟି ପରିବାର ପକ୍ଷରୁ ସେହି ଆଦର୍ଶଙ୍କ ସମ୍ମାନ ଉଦ୍ଦେଶ୍ୟରେ। ଚାକିରି କରୁଥିଲି ବୀରକୃଷ୍ଣପୁର ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବରେ ଚାକିରି କରୁଥିଲି। 9 ବର୍ଷ ହେଲାଣି ଅବସର ନେଇସାରିଲିଣି। ବର୍ତ୍ତମାନ ମୋର କାମଟା ମୁଁ କେବଳ ଏଇ ସାମାଜିକ କର୍ମ ବୃକ୍ଷରୋପଣ ଜଗନ୍ନାଥ ସେବାରେ ବିତାଉଛି। ତ ସକାଳୁ ଉଠିଲେ ନିତ୍ୟକର୍ମ ସାରି 6ଟା ସୁଦ୍ଧା ସବୁ ସମସ୍ତ କାମ ସାରି ଗାଧେଇ ସାରିକିରି ଫୁଲ ତୁଳସୀ ବେଲପତ୍ର ୟାକୁ ସବୁ ତୋଳି ମହାଦେବ ଠାକୁରାଣୀଙ୍କ ପାଖକୁ ଯାଇ ସେଠି ଦୀପ ଦେଇ ତାପରେ ଫେରିଲା ପରେ ସାମାନ୍ୟ ଜଳଖିଆ କରି ପୁଣି ଆସିବି ଏହି କାମରେ ଲାଗିବି। କର୍ମ ଭିତରେ କେଉଁଠି ଗଛ ପତା ହେବ, ତୁଳସୀ ଗଛର ମେଣ୍ଟେନାନ୍ସ, ତୁଳସୀ ରଙ୍ଗଣୀ ଫୁଲ ଆଉ କୁନ୍ଦ ଫୁଲ, ଇଏ ହେଲା ମୋର ପ୍ରତ୍ୟେକ ଦିନର ଜଗନ୍ନାଥଙ୍କଠି ଯିବାର ଜିନିଷ। ତେଣୁ ସେଇ ଗଛପତ୍ର କାମରେ ପ୍ରାୟ ଦିନ 12:30 ଗୋଟେ ପର୍ଯ୍ୟନ୍ତ କାମ ହଉ, ଦିନେ ଦିନେ କେତେବେଳେ ଡେରି ହେଇଯାଏ, କେତେବେଳେ ସଳ ସରିଯାଏ ସେମିତି। ବାକି ଚାରା କାମ, ଚାରା ବୋଲେ ଜଗନ୍ନାଥଙ୍କର ନିହାତି ଦରକାର ଯେଉଁଟା ପଣସ ପତ୍ର, ସେ ପଣସ ଗଛ ମୁଁ ବହୁତ ସହସ୍ରାଧିକ ଉତାରେ, କାରଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର 400 ପଣସ ପତ୍ର ଦରକାର ହୁଏ, ଯେଉଁଟାକି ଆପଣ ସେ ଖଲି ଭଳିଆ ଗୁନ୍ଥା ହେଇକି ତା ଉପରେ ସବୁ ଫୁଲମାଳଟା ଦିଆ ହେଇକି ତାଙ୍କର ଲାଗି ହୁଏ। କରପଲ୍ଲବ, ବସଣୀ, ପଦକ ଆଉ ନାକଚଣା, ଯେଉଁଟାକି ତା ବାସି ସବୁ ଲୋକମାନେ ନିଅନ୍ତି ତାଙ୍କ ଘରେ ସବୁ ଓଳେଇବା ପାଇଁ। ତ ସେଥିପାଇଁ ଗୋଟେ ବଡ଼ କାମ ଆମର। ଆଉ ଏଇ ନୂଆ ବର୍ଷଟା ଆମର କଟେ ଗୋଟେ ଅନାଥ ଆଶ୍ରମରେ, ଆମେ ଏ ବର୍ଷ ଯିବୁ ନୂଆ ବର୍ଷ, ସେମାନଙ୍କୁ ପୁରା ଖାଇ ପିଇବାକୁ ଦେଇକି ତାଙ୍କୁ ସବୁ ଇଏ କରିବୁ ଏଇ ଟାଇପ୍ର। ଆଉ କୌଣସି ଲୋକର ନିହାତି ଅସୁବିଧା ପଡ଼ିଲେ ମଧ୍ୟ ମୁଁ ଯଥାଶକ୍ତି ସାହାଯ୍ୟ କରେ, ଆଉ କରିବାକୁ ମଧ୍ୟ ମାନେ ବହୁତ ଖୁସି ଲାଗେ, ନହେଲେ ମୁଁ ଗୋଟେ ମାନସିକ ଶାନ୍ତି ପାଉଛି। ଆଉ ପ୍ରଭୁଙ୍କର ମଧ୍ୟ ମୋ ଉପରେ ଆଶୀର୍ବାଦ ରହିଛି ବୋଲି ମୁଁ ସଦାବେଳେ ଉପଲବ୍ଧି କରୁଛି, କାରଣ ମୋର ବୟସ ହେଇଗଲା 67 ବର୍ଷ। 67 ବର୍ଷ ଭିତରେ ମୁଁ କାର୍ଯ୍ୟକ୍ଷମ ଅଛି, ସେଇଟା ମୋ ପାଇଁ ବଡ଼ ଆଶୀର୍ବାଦ। ମୋର ବାପା ମଧ୍ୟ ଥିଲେ, ସେ 96 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ଏବେ ଚାଲିଗଲେ। ଆଉ ମାଆ ମଧ୍ୟ ବର୍ତ୍ତମାନ 86 ବର୍ଷ ମୋ ପାଖରେ ଅଛି। ଆଉ ପିଲା ତିନୋଟି ଆଗ ତ ଭଲରେ ଅଛନ୍ତି, ଆଉ କ'ଣ ଆଉ ଶାନ୍ତି କ'ଣ ଦରକାର? ସାଇକେଲ ଯାଇକି ମନ୍ଦିର ଦେଇକି ଆସୁଛି, ଆଉ ଇଆଡ଼ୁ ଶାନ୍ତି କ'ଣ ଦରକାର?